ସକାଳ ପିଲାମାନେ, କାଲି ଆମେ ତୁମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରଥମ ବିଷୟ ସାମାଜିକ ଶୃଙ୍ଖଳାଟିକୁ ପଢ଼ିଥିଲେ। ଯେଉଁମାନେ ଏ ଭିଡ଼ିଓଟି ନ ଦେଖିଥିବ, ଯଦି ବି ନୂଆ ଦେଖିଥିବ, ତାହେଲେ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, ସେଠି ଯାଇ ତୁମେମାନେ ଦେଖିଦେବ। ତାହେଲେ ଆଜି କ'ଣ କରିବା, ଆଜି ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବା। ଏକ ନମ୍ବର କ'ଣ ଦେଇଛି ଦେଖ, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ଦେଖ ତାହେଲେ କ'ଣ କ'ଣ ସବୁ ଅଭ୍ୟାସ ଗୁଡ଼ିକ ସବୁ ଦେଇଛି, ତା ଭିତରୁ କେଉଁଟା ମନ୍ଦ ଅଭ୍ୟାସ ଆମେ ମନ୍ଦ ଅଭ୍ୟାସ ପାଖରେ ଲେଖିବା, ଏବଂ କେଉଁଟା ଭଲ ଅଭ୍ୟାସ ଆମେ ଭଲ ଅଭ୍ୟାସ ଜାଗାରେ ଲେଖିବା। ଠିକ୍ ଅଛି, ରାସ୍ତା ମଝିରେ ସାଇକେଲ ଚଲାଇବା, ଏଇଟା କି ଅଭ୍ୟାସ, ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ? ଏଇଟା ଭଲ ଅଭ୍ୟାସ, ତେଣୁ ଭଲ ଅଭ୍ୟାସ ତଳେ ଲେଖିବା। ଧୂମପାନ କରିବା, ଏଇଟା ମନ୍ଦ ଅଭ୍ୟାସ। ଗୀତ ଗାଇବା, ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା, ମନ୍ଦ ଅଭ୍ୟାସ। ସିନେମା କେତେବେଳେ ବାଇ ଚାନ୍ସ ଆମେ ଦେଖିବା, ହେଲେ ପ୍ରତିଦିନ ଦେଖିବା ସେଇଟା ଭଲ ଅଭ୍ୟାସ କି? ନିଶ୍ଚିତ ଭାବରେ ମନ୍ଦ ଅଭ୍ୟାସ। ଛୁଟିରେ ବନ୍ଧୁ ଘର ବୁଲିଯିବା, ଏଇଟା ବି ଭଲ ଅଭ୍ୟାସ। ଜୋରରେ ମାଇକ୍ ବଜାଇବା, ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା, ଖବରକାଗଜ ପଢ଼ିଲେ ଆମେ ଦେଶ ବିଦେଶର ବହୁତ କଥା ଜାଣିବାକୁ ପାଇବା, ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରାଇବା, ବିଦ୍ୟାଳୟ କାନ୍ଥ ଆମର ଅପରିଷ୍କାର ହେବ, ଆମ ବିଦ୍ୟାଳୟ ଅସୁନ୍ଦର ଦେଖାଯିବ, ତେଣୁ ଏଇଟା ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା, ଏଇଟା ଭଲ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା, ଏଇଟା ବି ଭଲ ଅଭ୍ୟାସ। ବେଞ୍ଚ ଗଛ ଟାୟାର ଜାଳି ରାସ୍ତା ଅବରୋଧ କରିବା, ଏଇଟା ନିଶ୍ଚିତ ଭାବରେ ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଇଟା ବି ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ଏଇଟା ମନ୍ଦ ଅଭ୍ୟାସ। ତାହେଲେ ଠିକ୍ ଅଛି, ଏବେ ଆମେ ଦୁଇ ନମ୍ବର ପ୍ରଶ୍ନକୁ ଯିବା। ଦୁଇ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧର ନାମ ଲେଖ। ମୁଁ ତ ତୁମମାନଙ୍କୁ ପଢ଼େଇଛି ପିଲାମାନେ, ତେଣୁ ଏବେ କହିଲ ଦେଖି ପାଞ୍ଚଟି ଅପରାଧ ସବୁ କ'ଣ କ'ଣ କହିଲ ଦେଖି, କ'ଣ ନା ଚୋରି କରିବା, ଡକାୟତ କରିବା, ଗାଡ଼ି ମୋଟର ଭଙ୍ଗାରୁଜା କରିବା, ଚାନ୍ଦା ଆଦାୟ କରିବା, ମାରପିଟ କରିବା, ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରିବା ବା ବସ୍ରେ ଯାତ୍ରା କରିବା, ଏଗୁଡ଼ାକ ସବୁ ଅପରାଧମୂଳକ କାର୍ଯ୍ୟ। ତିନି ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ, କ'ଣ କରିବ? କ'ଣ କରିବା କହିଲ, ନା ମଦ୍ୟପାନ କେ ମଦ୍ୟପାନ ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମନ୍ଦ ଅଭ୍ୟାସ, ତେଣୁ ତାକୁ ମଦ୍ୟପାନରୁ ନିବୃତ ରହିବା ପାଇଁ ବୁଝେଇବା, ତତ୍ ସହିତ ମଦ୍ୟପାନ କଲେ କ'ଣ କ୍ଷତି ହୋଇଥାଏ ସେଗୁଡ଼ାକ ବି ତାକୁ ବୁଝେଇବା। ସର୍ବପ୍ରଥମେ ତ ସେ ଯଦି ମଦ୍ୟପାନ କରୁଛି, ତାହେଲେ ସେ ନିଶ୍ଚିତ କାହାକୁ ନା କାହାକୁ ଦୁର୍ଘଟଣାରେ ପକାଉଛି ବା ନିଜେ ଦୁର୍ଘଟଣାଗ୍ରସ୍ତ ହେଉଛି, ବେଳେବେଳେ ବି ଜୀବନ ମଧ୍ୟ ଦୁର୍ଘଟଣାରେ ଜୀବନ ମଧ୍ୟ ଚାଲିଯାଉଛି। ଆଉ କ'ଣ ନା ମଦ ପିଇଲା ପରେ ମନୁଷ୍ୟତ୍ୱ ଗୁଣ ଲୋପ ପାଇଯାଉଛି, ପଶୁତ୍ୱ ଗୁଣ ଗୋଟେ ସୃଷ୍ଟି ହେଉଛି ମନ ମଧ୍ୟରେ। କ'ଣ ହେଉଛି ନା ସାମୟିକ ଉତ୍ତେଜନା ସୃଷ୍ଟି ହେଉଛି, ମଦ ପିଇବା ଫଳରେ ଗୋଟେ ସାମୟିକ ଉତ୍ତେଜନା ଗୋଟେ ସୃଷ୍ଟି ହେଉଛି, ଯାହାଫଳରେ ତା ମନରେ ଚୋରି ଡକାୟତି ଗୁଣ୍ଡାଗିରି ଇତ୍ୟାଦି କରିବା ପାଇଁ ଉତ୍ସାହ ବଢ଼ୁଛି। ସେ ଟିକିଏ ବି ପଛଉନି କି ତା ମନରେ ଆସୁନି ଯେ ସେଇଟା ଖରାପ କାମ ମୁଁ କରିବି ନାହିଁ। ତେଣୁ ଆଉ କ'ଣ ହେଉଛି ନା ସମାଜରେ ସେ ନିଶ୍ଚିତ ଭାବରେ ଘୃଣିତ ହେଉଛି। କୌଣସି ଲୋକ ଯେଉଁ ମଦ୍ୟପାନ କରୁଥିବା ଲୋକକୁ ସମାଜରେ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ସେମାନଙ୍କୁ ଭଲ ପାଆନ୍ତି ନାହିଁ, ସମସ୍ତେ ସେମାନଙ୍କୁ ଘୃଣା ଦୃଷ୍ଟିରେ ଦେଖିଥାନ୍ତି। ଚାରି ନମ୍ବର ପ୍ରଶ୍ନକୁ ଯିବା, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର, ସେହି ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକ ଲେଖ। ଠିକ୍ ଅଛି ପିଲାମାନେ, ଅପରାଧ ଗୁଡ଼ିକ ତ ମୁଁ କହିଦେଇଛି, ଏବେ ନିରାକରଣର ଉପାୟ ସବୁ କହୁଛି, ସେଗୁଡ଼ିକୁ ଶୁଣ ମନ ଦେଇ ତୁମେ ତୁମ ଖାତାରେ ଟିପି ରଖ। ସର୍ବପ୍ରଥମେ ଆମେ ଶିକ୍ଷିତ ହେବା ଏବଂ ଅନ୍ୟମାନଙ୍କୁ ଶିକ୍ଷା ଲାଭ କରିବା ପାଇଁ ପରାମର୍ଶ ଦେବା ବା ଆମ ପାରୁ ପର୍ଯ୍ୟନ୍ତ ସେମାନେ କେମିତି ଶିକ୍ଷିତ ହେବେ ସେଥିପାଇଁ ଚେଷ୍ଟିତ ରହିବା। ମନ୍ଦ ଅଭ୍ୟାସ ଗୁଡ଼ିକୁ ତ୍ୟାଗ କରିବା, ସ୍କୁଲମାନଙ୍କରେ ବା ବିଦ୍ୟାଳୟମାନଙ୍କରେ ମନ୍ଦ ଅଭ୍ୟାସ ଏବଂ ସେଗୁଡ଼ିକର ପ୍ରଭାବ କ'ଣ, ମନ୍ଦ ଅଭ୍ୟାସ ଫଳରେ କ'ଣ ପ୍ରଭାବ ପଡ଼ୁଛି
ଶରୀର ଉପରେ ତା ଉପରେ ଭାଷଣ ବା ଡିବେଟ୍ ପ୍ରତିଯୋଗିତା କରିବା। ଟିଭି ଖବରକାଗଜ ଇତ୍ୟାଦିରେ ମନ୍ଦ ଅଭ୍ୟାସ ରୋକିବା ପାଇଁ ଆଡ଼ଭର୍ଟାଇଜ୍ ଇତ୍ୟାଦିର ପ୍ରସାରଣ କରିବା। ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦେବା। ଆଉ କ'ଣ ନା ନିଶାଦ୍ରବ୍ୟ ଖାଇବା ଯୋଗୁଁ କେଉଁ କେଉଁ ଅସୁବିଧା ସବୁ ହେଉଛି ସେହିଗୁଡ଼ିକୁ ନେଇ ପଥପ୍ରାନ୍ତ ନାଟକ ମଧ୍ୟ ଆମେ କରିପାରିବା। ଏବେ ଆମେ ପାଞ୍ଚ ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ଦେଇଛି, ତଳେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତିଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତିଗୁଡ଼ିକ ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ନିୟମିତ ବିଦ୍ୟାଳୟକୁ ଆସିବା, କହିଲ ଦେଖି ନିୟମିତ ବିଦ୍ୟାଳୟକୁ ଆସିବା ଏଇଟା ଠିକ୍ ନା ଭୁଲ? ନିଶ୍ଚିତ ଭାବରେ ଏଇଟା କ'ଣ ହେବ, ଠିକ୍ ହେବ। ତେଣୁ ଆମେ ଏଠି ଠିକ୍ ଦେବା। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଘରର ଅପରିଷ୍କାର ପାଣି ଆମେ ରାସ୍ତାକୁ ଛାଡ଼ିବା ଠିକ୍ ହେବ କି? ନା, ନିଶ୍ଚିତ ଭାବରେ ଭୁଲ। ତେଣୁ ଆମେ ଏଠି ଭୁଲ ଚିହ୍ନ ଦେବା। ରାସ୍ତା କଡ଼ରେ ଝାଡ଼ା ବସିବା ଏଇଟା ଠିକ୍ କି? ଏଇଟା ନିଶ୍ଚିତ ଭାବରେ ଭୁଲ। ତେଣୁ ଭୁଲ ଚିହ୍ନ ଦେବା। ରାସ୍ତା ଉପରେ ମଇଳା ଜମା କରିବା ଏବଂ ରାସ୍ତାର କଦଳୀ ଚୋପା ପକାଇବା ଏଇଟା ନିଶ୍ଚିତ ଭାବରେ ଭୁଲ କାମ, ତେଣୁ ଭୁଲ ଚିହ୍ନ ଦେବା। ବିଜୁଳି ବତୀକୁ ଟେକା ମାରି ଭାଙ୍ଗିବା ଏଇଟା ବି ଭୁଲ, ଏଠି ଭୁଲ ଦେବା। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା ଏଇଟା ବହୁତ ଭଲ ଅଭ୍ୟାସ, ତେଣୁ ଏଠି ଠିକ୍ ଚିହ୍ନ ମାରିବା। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ଏଇଟା ଠିକ୍ କଥା କି? ଏଇଟା ଭୁଲ କଥା, ତେଣୁ ଆମେ ଏଠି ଭୁଲ ମାରିବା। ଦିନରେ ଆବଶ୍ୟକ ନଥାଏ ବିଜୁଳି ବତୀ ଜାଳିବା, ନିଶ୍ଚିତ ଭାବରେ ଏଠି ଶକ୍ତି ବେକାରଟାରେ ୱେଷ୍ଟ ହୋଇଯାଉଛି, ତେଣୁ ଏଇଟା ଭୁଲ କଥା, ଏଠି ଆମେ ଭୁଲ ମାରିବା। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏଇଟା ଠିକ୍ ଦେବା। ତାପରେ ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ, ଛଅ ନମ୍ବର କ'ଣ ଦେଲା ନା ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ ଲେଖ। ମୁଁ ତ ତୁମମାନଙ୍କୁ ଟେକ୍ସଟରେ ପଢ଼େଇ ସାରିଛି ମନ୍ଦ ଅଭ୍ୟାସ କେଉଁଟା, ଭଲ ଅଭ୍ୟାସ କେଉଁଟା, ତେଣୁ ତୁମେ ଚାରୋଟି ମନ୍ଦ ଅଭ୍ୟାସ ଲେଖିଦେବ। ମନ୍ଦ ଅଭ୍ୟାସ ସବୁ କ'ଣ କ'ଣ ନା ନିଶାଦ୍ରବ୍ୟ ସେବନ କରିବା, ମାରପିଟ କରିବା, ଯେଉଁ ଭାଇ ଭଉଣୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିବା, ଆଉ ସାଙ୍ଗସାଥିମାନଙ୍କୁ ସାହାଯ୍ୟ ନ କରିବା, ଆଉ ସକାଳେ ଲେଟ୍ ଡେରିରେ ଉଠିବା, ଏଗୁଡ଼ାକ ସବୁ ନିଶାଦ୍ରବ୍ୟ ସେବନ କରିବା, ଏଗୁଡ଼ାକ ମନ୍ଦ ଅଭ୍ୟାସ ହେଇଗଲା। ରହିଲି ପୁଣି ତୁମେମାନେ ମୋର ଆସ